ମୋଦିଙ୍କ ଓଡ଼ିଶା ଗ୍ରସ୍ତ Audio ପୂର୍ବଦିନ ଟାର୍ଗେଟ କଲେ ନବୀନ। କହିଲେ, ମହାନଦୀକୁ ନେଇ ଚୁପ୍ ରହିଛନ୍ତି କେନ୍ଦ୍ର ସରକାର, ଓଡ଼ିଶା ଆସି କାନ୍ଦୁଛନ୍ତି କୁମ୍ଭୀର କାନ୍ଦଣା। ଯଦି ଏମିତି ସବୁ ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆମ ଚ୍ୟାନେଲ ଓ ପାଖରେ ଥିବା ଘଣ୍ଟି ଆଇକନ୍କୁ କ୍ଲିକ୍ କରନ୍ତୁ। ଆସନ୍ତାକାଲି ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶା ଆସୁଥିବା ବେଳେ ଏପଟେ ମହାନଦୀକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋଦିକୁ ଟାର୍ଗେଟ କରିଛନ୍ତି। କହିଛନ୍ତି, ଏପଟେ ରାଜ୍ୟ ବିଜେପି ନେତାମାନେ ମହାନଦୀର ପାଣି ରୋକିଥିବା ଛତିଶଗଡ଼କୁ ସମର୍ଥନ କରୁଥିବା ବେଳେ ସେପଟେ କେନ୍ଦ୍ର ସରକାର ଚୁପ୍ ବସିଛନ୍ତି ଏବଂ ଓଡ଼ିଶା ଆସି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଦ୍ୱିତୀୟ ପର୍ଯ୍ୟାୟ ମହାନଦୀ ସୁରକ୍ଷା ଅଭିଯାନ ଉଦଯାପନୀ ସମାବେଶରେ ବିଜେଡି ମୋଦିଙ୍କୁ ଟାର୍ଗେଟ କରିଥିବା ବେଳେ କାଲି ମୋଦି ଏନେଇ କ'ଣ କହିବେ, ତା ଉପରେ ସମସ୍ତଙ୍କ ନଜର ରହିଛି। ସେପଟେ ବିଜେପିର ଜାତୀୟ ମୁଖପାତ୍ର ସମ୍ବିତ ପାତ୍ର କହିଛନ୍ତି, ମୁଖ୍ୟମନ୍ତ୍ରୀ ମହାନଦୀକୁ ନେଇ ଦୁଇଟି ମୁହଁରେ କଥା ହେଉଛନ୍ତି। କେନ୍ଦ୍ରରେ 4 ବର୍ଷ ଶାସନର ହିସାବ ଦେବାକୁ କଟକ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ମୋଦିଙ୍କ ଗ୍ରସ୍ତ ପୂର୍ବରୁ ପାରାଦୀପରେ ସମାବେଶ କରି ମହାନଦୀ ପ୍ରସଙ୍ଗରେ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାର ଜୀବନଧାରାକୁ ନେଇ ବିଜେପି ଦୋମୁହାଁ ନୀତି କରୁଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ମୋଦି ଓଡ଼ିଶା ଆସୁଥିବା ବେଳେ ମହାନଦୀ ପ୍ରସଙ୍ଗରେ କହିବେ ନାହିଁ ବୋଲି ବିଜେପି ନେତାମାନେ ଆଗୁଆ ସ୍ପଷ୍ଟ କରିଥିଲେ। ବିଜେଡିର ଏହି ଶାସିତ Audio Jungle. ଆକ୍ରମଣ ପରେ କି ଆଭିମୁଖ୍ୟ ରଖିବେ, ତାହା ସବୁଠାରୁ ଚର୍ଚ୍ଚାର ବିଷୟ ହୋଇଛି। ଆସୁଛନ୍ତି ପ୍ରଧାନମନ୍ତ୍ରୀ, ଗର୍ଜୁଛନ୍ତି ବିଜେଡି ନେତା। ମୁଖ୍ୟମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଓଡ଼ିଶା ଗ୍ରସ୍ତ ଠିକ୍ ଦିନକ ପୂର୍ବରୁ ପାରାଦୀପରେ ମହାନଦୀ ସମାବେଶ କରିଛି ବିଜେଡି। ଆଉ ମହାନଦୀ ସୁରକ୍ଷାକୁ ନେଇ ବିଜେଡି ଆରମ୍ଭ କରିଥିବା ଜନ ଆନ୍ଦୋଳନରେ ଉଦଯାପନୀ ଉତ୍ସବରେ ପରୋକ୍ଷରେ ମୋଦିଙ୍କୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, ଓଡ଼ିଶାର ଦାବି ନେଇ କେନ୍ଦ୍ର ବିଜେପି ସରକାର ଚୁପ୍ ରହୁଛନ୍ତି। ଝାରସୁଗୁଡ଼ା ସୁଖାସୋଡ଼ା ଓ ବରଗଡ଼ ଚିଲିକାରୁ ଆରମ୍ଭ ହୋଇଥିବା ବିଜେଡିର ମହାନଦୀ ସୁରକ୍ଷା ଅଭିଯାନ 15ଟି ଜିଲ୍ଲାର 500 କିଲୋମିଟର ଅତିକ୍ରମ କରି ପାରାଦୀପରେ ପହଞ୍ଚିଛି, ଯେଉଁଠାରୁ କେନ୍ଦ୍ରରେ 4 ବର୍ଷ ହିସାବ ଦେବାକୁ ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଶାସିତ ଆକ୍ରମଣ କରିଛନ୍ତି ବିଜେଡିର ଛାମୁଆ ନେତା। ଗୋଟେ ପଟେ ବିଜେଡି ଦୋମୁହାଁ ନୀତି ପ୍ରଦର୍ଶନ କରୁଥିବା କହି ଟିପ୍ପଣୀ ରଖିଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ମୁଖ୍ୟମନ୍ତ୍ରୀ ଗତବର୍ଷ ଡିସେମ୍ବରରେ ବିଧାନସଭାରେ ଦେଇଥିବା ତଥ୍ୟକୁ ଆଧାର କରି ନବୀନ ଦୋମୁହାଁ ନୀତି ପ୍ରଦର୍ଶନ କରୁଥିବା ଅଭିଯୋଗ କରିଛନ୍ତି। Jungle. କୁହାଯାଉଛି, ପୂର୍ବୋତ୍ତର ଦଖଲ ପାଇଁ ମୋଦିଙ୍କ ରଣନୀତିର ଅଂଶ ହେଉଛି ଓଡ଼ିଶା ଗ୍ରସ୍ତ, ଯେଉଁଠି ନିଜ 4 ବର୍ଷ ଶାସନର ହିସାବ ଦେବେ ପ୍ରଧାନମନ୍ତ୍ରୀ। ଆଉ ବିଜେପି ମୁଖିଆଙ୍କ ଏହି ରାଜନୈତିକ ପଦକ୍ଷେପର କାଉଣ୍ଟର କରିବା ପାଇଁ ମହାନଦୀ ପ୍ରସଙ୍ଗରେ ସମାବେଶରେ କରିଛି ବିଜେଡି। ସେପଟେ କଂଗ୍ରେସ କହିଛି, ଗତ 4 ବର୍ଷ ହେଲା ମୋଦି କେବଳ କଥା କହି ଚାଲିଛନ୍ତି, କିନ୍ତୁ କାମରେ କିଛି ନାହିଁ ବୋଲି କହିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ସେପଟେ କଂଗ୍ରେସର ସମାଲୋଚନାକୁ ନେଇ ପ୍ରତିକ୍ରିୟା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଯଦି ଏମିତି ସବୁ ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ।